ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅନ୍ୟତମ ପ୍ରାଚୀନ ଶିକ୍ଷାନୁଷ୍ଠାନ ମଣିଚରଣ ସାରଳା ଏକାଡେମୀର 1977 ବ୍ୟାଚ୍ର ପୁରାତନ ସହପାଠୀ ସମାବେଶ ମହାସମାରୋହରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଶୋକ କୁମାର ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ତୃତୀୟ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦିଲ୍ଲୀପ କୁମାର ମହାପାତ୍ରଙ୍କ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଦିବଂଗତ ଗୁରୁଜୀ ନିତ୍ୟାନନ୍ଦ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପରେ ସହପାଠୀ ଅଜୟ ନନ୍ଦ, ସଂଘମିତ୍ରା ଶତପଥୀ, ମଞ୍ଜୁଳିକା ମହାନ୍ତି, ଅଜୟ ପୃଷ୍ଟି, ପ୍ରସନ୍ନ ପରିଜା, କ୍ଷୀରୋଦ ମଲ୍ଲିକ, ଅଭୟ କୁମାର ସାହୁ, ବସନ୍ତ କୁମାର ଦାସ ଓ ଶିଳାଦିତ୍ୟ ରାୟ ପ୍ରମୁଖ ବିଦ୍ୟାଳୟର ପୁରୁଣା ଦିନର ବିଦ୍ୟାଳୟ ସମ୍ପର୍କିତ ସ୍ମୃତିକୁ ରୋମନ୍ଥନ କରିଥିଲେ। ଏହି ସମାବେଶରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ଆଗାମୀ ଦିନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ମତ ପ୍ରକାଶ ପାଇଥିଲା। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।